जय जगन्नाथ फ्रेंड्स, आपण मानू आम चैनल को स्वागत। आज आम मेष राशि ठारु आरंभ कर मीन राशि पर्यंत आम राशिचक्र बारगोटी राशि संपूर्ण राशिफल विषय जानवा। यह पूर्व सर्वप्रथमे पंचांग विषय जाणने। आज हूँ डिसेम्बर 18 तारीख शनिवार 2021 मसीहा माघ मास शुक्ल पक्ष धनु तीन दिन चतुर्दशी तिथि रोहिणी नक्षत्र वृषचंद्र निशांत षाठी दंड अहोरात्र सूर्योदय समय प्रातः 5 घटिका 41 मिनिट्रे एवं सूर्यास्त समय संध्या 5 घटिका 35 मिनिट्रे हेबो। ता सहित आज शुभ बेला दिबा 8 घटिका 55 मिनिट्रु दिबा 11 घटिका 19 मिनिट मध्यरे रहिबो। एही समय रे आपण आपणकर समस्त प्रकार शुभ कार्य सबुकु करि नियंतु। समय आपणक पई शुभ ओ महाभाग्यशाली सब्यस्त हेबो। आज कर्कट राशि घात बार एवं कुंभ राशि घात चंद्र निषिद्ध खाद्य आज दिन में बैगण भक्षण निषेध। फ्रेंड्स, जमीक आपण मैंने जानते जे आम राशिचक्र बार गोटी राशि रही बार गोटी राशि भितर क्यों राशि कौन सब आज घटव आपणकर भाग्य आज किपर सब्यस्त होडियो जाणी। मेष राशि ठारु आरंभ कर मीन राशि पर्यंत आम राशिचक्रे बार गोटी राशि भाग्य आज कौन दर्शाऊ। प्रथम जाणी मेष राशि व्यक्ति विशेष आज दिन की किपर कटिव। पारिवारिक परिस्थिति निश्चिंत भावरे भल रहिबो। परोक्ष शत्रुता सामयिक बाधा मध्ये सृष्टि करि पारे। परिवहन तथा वाणिज्य व्यवसाय रु मध्ये आज संतोषजनक सुफल प्राप्ति हेबो। कला साहित्य संगीत क्रीडा तथा चलचित्र प्रभृति रु शुक्रंकर स्वप्रभुति प्रभाव रु उन्नति देखिबाकु मिलिबो। ईर्षान्वित निज लोक माने आज आपणक उपरे दाउ साजि पारंती। शारीरिक सुस्थता मध्य आज अनुभव करिबे। कौनसी सुख समाचार मध्य सुनिबाको मिली पारे। गृहरे मांगलिक कार्य मध्य आज देखा देबो। पारिवारिक जीवन शांतिपूर्ण रहिबो। शिल्प वाणिज्य क्षेत्र रे मध्य कर्मचारी मानंकु भरोसा कले कौनसी प्रकार असुविधा आज हेबो नाही। नुआ ज्ञान रो मध्य वृद्धि घटिबो। प्रचुर धनलाभ मध्य घटिजिबो। बाद विवादर परीक्षा प्रतियोगिता और माली मकदमार अवसाद घटिबो। योजना मुताबक आज कार्य कले कौनसी प्रकार आपणकर असुविधा हेबो नाही। छात्र छात्री मैंने शिक्षा को उचित मन करी पाठ पढ़ारे मनोयोग देबे। आपणक आज प्रतिकार हेउची गोमाता किसी खाद्य दिंतु। यह करिबा द्वारा आपणकर दिन आहुरी उज्ज्वलमय एवं शुभ सब्यस्त होइजिबो। एबे जानिबा वृष राशि व्यक्ति विशेषक आज दिन की किपर रहिबो। कर्म क्षेत्र में सहकर्मी को साहाज्य सहयोग करी आज आत्मसंतोष लाभ करिबे। बंधुंकर जुक्ति को ग्रहण करने को आज बाध्य हेबे जहाँकि आपणक सकाशे हितकर सब्यस्त होइजिबो। कृतिका नक्षत्र रे परिवार रे पैतृक संपत्ति को केन्द्र करी आज टणाउटरा देखा दे पारे। अटके रही निर्माणाधीन कार्य मध्य आज शेष पर्यायर पहुँची जीव। उच्च पदस्थ कर्मकर्ता मानंकर कर्म उपरे आज आपणकर नजर पड़ी पारे। ऑफिस रे पड़ीथिबा कार्य रे मध्य शुभ सूचना सुनिबाकु मिली पारे। राजनीति रे उच्च प्रशंसित मध्य हेबे एवं सफलता मध्य आपणकु प्राप्त हेबो। भ्रमण प्रशासन प्रकाशन संगठन अनुसंधानमूलक कार्य रे मध्य आपण लाभ प्राप्ति हेबे। युवक युवती मानंक माई मध्य विवाह करिवार सुजोग प्राप्ति हेबो। दाम्पत्य जीवन रे मधुरता आसीजीव। प्रेमिक प्रेमिकांकर प्रेम संपर्क रे अधिक घनिष्ठता मध्य देखा देबो। भूमि भवन वाहन मध्य आज दिन रे क्रय करिबे किंतु भूमि क्रय करिबा बेले आवश्यक कागजपत्र को भल भाबरे देखि बुझि विचारी रखिबे। आपणक आज प्रतिकार हेउची दही मीठा खाई घर बाहरंतु। एहा करिबा द्वारा आपणकर दिन आहुरी उज्ज्वलमय एवं शुभ होइजीव। एबे जानिबा मिथुन राशि व्यक्ति विशेषक आज दिन की किपर सब्यस्त हेबो। आर्थिक दिगरु आज आपण उपकृत हेबे एवं बकेया मध्य आज पाई पारंती। कर्म क्षेत्र रे नूतन कर्मसंस्थान पाई मध्य आज आपणकर मन बळी जीवो। अन्यमनस्कतार संजोग ने बंधु माने आज आपणकु असुविधा रे पकाई पारंती। पुनर्वसु नक्षत्र रे व्यवसाय परिवहन एवं वाणिज्य क्षेत्र रे आज आपणकु उच्च फल प्राप्ति हेबो।
सामाजिक कार्यरे सफलता एवं मान सम्मान मध्य वृद्धि पाइबो विद्या क्षेत्र रे मध्य शुभ योग एवं प्रतियोगितामूलक परीक्षा रे मध्य आज आपण सफल हेबे कला शिक्षा एवं धर्म साहित्य प्रति मध्य आज आपणकर रुचि बुद्धि पाइबो बंधुंको सहजरे केतेक समस्यार मध्य आज समाधान होई जिवो बाद विवाद परीक्षा प्रतियोगिता माली मकदमा एवं साक्षात्कार रे मध्य आज आपण सफल हेबे पारिवारिक क्षेत्र रे बुझामणा ठीक रहिबो नूतन कार्य आरंभ करबा पूर्वरु हातमापी चाखंडे चलिबा आपणंक पई आवश्यक सब्यस्त हेबो कार्यरे बाधा आसिले मध्य कार्यपूर्ण आज होई जिवो स्वास्थ्य रे अवनति हेतु मन विचलित हेबो एवं चिंताग्रस्त मध्य आज आपण सब्यस्त हेबे आपणंक पई प्रतिकार हेउची कुकुरकु किछि खाइबाकु दियंतु एहा करबा द्वारा आपणंकु शुभ फल अवश्य प्राप्ति हेबो एबे आसंतु जानिनेबा कर्कट राशि व्यक्तिंकर पई आजिर दिन किपरि सब्यस्त हेबो स्वास्थ्य प्रायतः आपणंकर भल रहिबा सांगकु कल्पना बेलासी मध्य होई पारंती पारिवारिक क्षेत्र रे दीर्घ दिनर आशा फलवती हेबो घरे नथिबा समय रे कोनोसी शुभ खबर पाई मध्य विस्मय प्रकाश करि पारंती पुष्य नक्षत्र रे सहकर्मी मानंकर उपदेश सुनी मन रे विरक्ति भाव मध्य अनुभव करिवे जागा जमी गृह उपकरण मध्य आज क्रय करिवे नूतन कर्मप्राप्तिर मध्य सुजोग प्राप्ति होइजिव प्रमोशनर सुजोग पाई मध्य खुशी होइजिवे कार्यक्षेत्र रे सुख संपत्तिर बुद्धि पाइबो उच्च संभावनार आशा आकांक्षा को लाभ करी मानसिक शांति मध्य आज पाई परिबे यात्रा रे भोग विलास एवं आनंदमय रे दिनटे आज आपणकर कटे जिवो धैर्य और सहनशीलता जोगु धैर्य प्राप्ति हेबो सामाजिक पतियारा अवनत रहिबो आय उपार्जन मध्य कहिबाकु गले आज आपणकर बुद्धि पाइबो समस्त प्रकारर गुरुत्वपूर्ण निष्पत्ति नेले व्यवसायर अचानक धन प्राप्ति हेबो राजनीति रे सुख संवाद पाई दूर यात्रा रे मध्य सफल हेबे आपणक पई आज प्रतिकार हेउची मां मंगलांकर दर्शन करंतु एहा करिबा द्वारा आपणकर दिन आहुरी उज्ज्वलमय हेबो एबे आसंतु जानिनेबा सिंह राशिर व्यक्ति विशेष मानंक पई आजिर दिन किपरि रहिबो कर्मक्षेत्र रे धीर पाणी पथर काटिबा नीति रे कार्य करी आज अभिलाषित जिनिसकु मध्य हासिल करिवे सामाजिक स्तर रे मध्य सम्मान लाभ करिबार योग रही अछि पूर्व फाल्गुनी नक्षत्र होइतिबारु सभा समिति रे मध्य अप्रिय सतकथा कहि आज विरोधी होई पारंती बंधु माने मध्य आवश्यक सहयोग करिवे स्वास्थ्य ठीक रहिबो दूर यात्रा रे मध्य सफल हेबे आवश्यक अर्थात सुचारू रूपे आपणकर कार्य संपादन हेबो व्यवसाय रे प्रसार प्रचार रे आशातीत लाभ प्राप्ति हेबो राजनीतिक क्षेत्र रे मध्य पुराणा समस्यार समाधान करी आज विजयी होइजिवे पारिवारिक क्षेत्र रे साधारण चलनी कथित रहिबो जागा जमी गृह उपकरण मध्य आज क्रय करी पारंती बंधु मित्र मानंकर सहयोग प्राप्ति एवं धन संपद वस्त्रभूषण आज आपणकर लाभ प्राप्ति हेबो विद्या क्षेत्र रे मध्य आत्मविश्वास आपणकर वृद्धि पाइबा सह दूर यात्रा रे मध्य सुजोग प्राप्ति होई जिवो दाम्पत्य जीवन आनंददायक सब्यस्त होई जिवो आपणक पई प्रतिकार हेउची तुलसी मूलर माटी को धारण करंतु एहा करबा द्वारा आपणकर दिन आहुरी उज्ज्वलमय हेबो एबे आसंतु जानिनेबा कन्या राशि व्यक्तिविशेषक आजर दिन किपरि रहिबो लक्ष्य हासिल करबा परिपेक्षीरे मीठा कथा कहि बंधु मानंकु आज आपण आपणार करिबे अन्यमानंकर मतकु अग्राधिकार दे कार्य कले अपेक्षाकृत सफलता मध्य प्राप्ति हेबो पुरातन रोग ऋण एवं परोक्ष शत्रुता जोगु व्यस्तत रहिबाकु आज आपणंकु पड़ि पारे परिवार रे मनमालिन्य एवं आर्थिक संकट मध्य दूरेइ जिवो व्यवसाय रे कम परिश्रम रे आशाजनक फल प्राप्ति हेबो उच्च अधिकारी एवं सहकर्मी माने मध्य कर्मक्षेत्र रे सहयोग करिबे आशा करूथबा खबर पाई आज आपण खुशी होइ जिवे बुद्धिमता कारण रु किछि अर्थ मध्य आज आपणकु लाभ हेबो दाम्पत्य जीवन आनंददायक सब्यस्त हेबो राजनीतिक क्षेत्र रे विपद संकुल आज आपणक पाई टळी जिवो आकस्मिक अर्थ लाभ सुनाम प्राप्ति सम्मान लाभ बासस्थान बा जानवाहनर नवीकरण मध्य आज करि पारंती
ଧର୍ମକର୍ମ କ୍ଷେତ୍ର ପ୍ରତି ମଧ୍ୟ ଆଜି ଆପଣ ମନ ବଳାଇବେ। ନୂତନ ବନ୍ଧୁଙ୍କ ପାଇଁ ମଧ୍ୟ ଆଜି ଖୁସି ହେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ହନୁମାନଜୀଙ୍କର ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଆଜିର ଦିନ କିପରି ରହିବ। ଅନ୍ୟ ଦ୍ୱାରା ଆଜି ଆପଣ ପ୍ରଭାବିତ ହୋଇ ଭୁଲ ମାର୍ଗର ଅନୁସନ୍ଧାନ କଲେ ଅସୁବିଧାର ସାମ୍ନା କରିବେ। କର୍ମକ୍ଷେତ୍ରରେ ଭୁଲ ଖବର ପାଇ ସାମାଜିକ ଭାବରେ ବିବ୍ରତ ହୋଇପାରନ୍ତି। ସାମରିକ ବନ୍ଧୁ ସାହାଯ୍ୟର ପ୍ରତିଶ୍ରୁତି ଦେବେ ଯାହାକି ଆପଣଙ୍କ କାର୍ଯ୍ୟକୁ ଆସିବ। ଯେତେ ଅଧିକ ପରିଶ୍ରମ କରିବେ ସେତେ ଅଧିକ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ କ୍ଷେତ୍ରରେ ସନ୍ତୋଷ ମଧ୍ୟ ଦେଖାଦେବ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଯୋଗ ଦେଇପାରନ୍ତି। ସମ୍ପର୍କୀୟ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ବି ପ୍ରାପ୍ତି ହେବ। ଆର୍ଥିକ ଦିଗରୁ ଲାଭ ନହେଲେ ମଧ୍ୟ ବ୍ୟୟ କମ୍ ହେବ। ପୁରୁଣା ନିବେଶ ମଧ୍ୟ ଆଜି ଆପଣଙ୍କୁ ଲାଭ ଦେବ। ଦାମ୍ପତ୍ୟ ସୁଖରେ ବି ମଧୁରତା ଦେଖାଦେବ। ଅଧିକ ଘନିଷ୍ଠତା ମଧ୍ୟ ଦାମ୍ପତ୍ୟ ଜୀବନରେ ଦେଖିବାକୁ ଯିବ। ବ୍ୟବସାୟ ବାଣିଜ୍ୟ କାରବାର ପାଇଁ ମଧ୍ୟ ଆଜି ଆପଣ ଚିନ୍ତିତ ରହିପାରନ୍ତି। କର୍ମକ୍ଷେତ୍ରରେ ସୁଯୋଗ ପାଇଲେ ମଧ୍ୟ ସଦ୍ବ୍ୟବହାର କରିବା ଆପଣଙ୍କ ପାଇଁ କଷ୍ଟଦାୟକ ସାବ୍ୟସ୍ତ ହୋଇପାରିବ। ଭାବନୀତି ମଧ୍ୟ ଆଜି ଆପଣଙ୍କର କ୍ଷୁଣ୍ଣ ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କିନ୍ନରମାନଙ୍କୁ କିଛି ଅର୍ଥ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା ବିଛାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଅନୁରାଧା ନକ୍ଷତ୍ର ଆଗାମୀ ସମୟର କାର୍ଯ୍ୟ ସକାଶେ ପ୍ରସ୍ତୁତି ଆରମ୍ଭ କରିପାରନ୍ତି। ବନ୍ଧୁଙ୍କ ଅସଂଯତ କାର୍ଯ୍ୟକଳାପ ଆପଣଙ୍କ ପାଇଁ ସମସ୍ୟାକୁ ବଢ଼ାଇପାରେ। କର୍ମକ୍ଷେତ୍ର କିମ୍ବା ଯାତ୍ରା ସମୟରେ ଅନ୍ୟମନସ୍କତାରୁ କେତେକ ଭୁଲ ମଧ୍ୟ ଆଜି ଆପଣ କରିପାରନ୍ତି। ଜମିଜମା ସମ୍ବନ୍ଧୀୟ ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେବାର ମଧ୍ୟ ସୂଚନା ରହିଛି। ସରକାରୀ ସାହାଯ୍ୟ ପାଇବା ପାଇଁ ଚେଷ୍ଟା କରିବେ। ଗୁରୁଜନ ଏବଂ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଆୟ ବୃଦ୍ଧି ପାଇବ। ପରିବାରରେ ଯେତେ ସବୁ ସମସ୍ୟା ଥିଲେ ମଧ୍ୟ ଶାନ୍ତି ଆଜି ଆପଣ ଅନୁଭବ କରିବେ। ବ୍ୟବସାୟରେ ନାନା ପ୍ରକାରର ସୁବିଧା ସୁଯୋଗ ପ୍ରାପ୍ତ ହେବ। ପରୀକ୍ଷା ପ୍ରତିଯୋଗିତା କ୍ଷେତ୍ରରେ ବିଜୟୀ ହୋଇ ହସଖୁସିରେ ଆଜିର ସମୟକୁ ବିତାଇବେ। ଆୟ ଉପାର୍ଜନ ପ୍ରତି ମଧ୍ୟ ସଙ୍କଟ ସୃଷ୍ଟି ହେବ ନାହିଁ। ଆନୁଷ୍ଠାନିକ କାର୍ଯ୍ୟ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ଆଜି ଆପଣ ନିର୍ଭର କରିବେ। ନୂତନ କାର୍ଯ୍ୟ ଆରମ୍ଭ କରି ବିଳମ୍ବ ଆଜି ଆପଣଙ୍କ କାର୍ଯ୍ୟରେ ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଅଧିକାଂଶ ସମୟ ମାନସିକ ଅବସାଦ ବୃଦ୍ଧି ପାଇବା ଯୋଗୁଁ କୌଣସି କାର୍ଯ୍ୟ ଆପଣଙ୍କର ଉତ୍ସାହପ୍ରଦ ହେବ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ମଧ୍ୟ ମାନସିକ ଅସୁସ୍ଥତାର ଅନ୍ୟ ଏକ କାରଣ ହୋଇପାରେ। ପୂର୍ବଷାଢ଼ା ନକ୍ଷତ୍ରରେ କର୍ମକ୍ଷେତ୍ରରେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଆଲୋଚନା ସ୍ଥଳରେ ଅପମାନଜନକ ସ୍ଥିତିରୁ ମଧ୍ୟ ଆଜି ଆପଣ ସହସା ରକ୍ଷା ପାଇଯିବେ। ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପଦୋନ୍ନତିର ସୂଚନା ପାଇବା ସହ ସୁଖ ସମ୍ପତ୍ତି ମଧ୍ୟ ଲାଭ ପ୍ରାପ୍ତି ହେବ। ଅଚାନକ ଧନପ୍ରାପ୍ତି ଜମି ଏବଂ ଉଚ୍ଚସ୍ତରୀୟ ବାହନ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ସହକର୍ମୀମାନଙ୍କ ସହ ବାଦ ବିବାଦର ଅବସାନ ଘଟିବ। ଲକ୍ଷ୍ୟ ପୂରଣ ହେବାରେ ମଧ୍ୟ କୌଣସି ଅସୁବିଧା ଆଜି ହେବ ନାହିଁ। ବ୍ୟବସାୟ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ପାଇଁ ଆଜି ମଧ୍ୟ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ନୂତନ ବ୍ୟବସାୟ ଯୋଜନାର ଶିଳାନ୍ୟାସ କଲେ ତାହା ଦୀର୍ଘସ୍ଥାୟୀ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମପତ୍ରରେ ଆଜି ସଫଳ ହେବେ। ଅନେକ ପ୍ରକାରର କାର୍ଯ୍ୟରେ ପୂର୍ଣ୍ଣ ପ୍ରାପ୍ୟ ମଧ୍ୟ ଆଜି ଆଦାୟ ହୋଇଯିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ ମୁଗଦାନା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ରହିବ। ପରିବାରରେ ଭୁଲ ବୁଝାମଣାରୁ ଅଶାନ୍ତିକର ପରିବେଶ ସୃଷ୍ଟି ହେବ। ଆକସ୍ମିକ ଭାବେ ଆଜି ଆପଣ ଭ୍ରମଣ ସୁଯୋଗ ଲାଭ କରିବେ ଏବଂ ଅଧିକାଂଶ ସମୟ ଆଳପ ଆଲୋଚନାରେ କଟାଇବେ। ଧନିଷ୍ଠା ନକ୍ଷତ୍ରର ବ୍ୟବସାୟିକ କ୍ଷେତ୍ର ମଧ୍ୟମ ପ୍ରକାରର ରହିବ।
ସହନଶୀଳତା ଗୁଣ ପାଇଁ ଆଜି ସାମାଜିକ ସ୍ତରରେ ମଧ୍ୟ ଆପଣ ପ୍ରଶଂସିତ ହେବେ। ସହକର୍ମୀମାନଙ୍କ ସହିତ ଶତ୍ରୁତା ମେଣ୍ଟିଯିବା ଫଳରେ କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସିତ ହେବେ। ମିଷ୍ଠାନ ଭୋଜନ ଉଚ୍ଚ ଆଶା ପୂରଣ ହେବ। ଉଚ୍ଚ ସମ୍ମାନ ପାଇଁ ମଧ୍ୟ ମାନସିକ ସ୍ଥିରତା ଦେଖାଦେବ। ରାଜନୀତିରେ ମଧ୍ୟ ଆଜି ପ୍ରଶଂସିତ ହେବେ। ବାଦ ବିବାଦ ମାଲିମକଦ୍ଦମା ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ସାକ୍ଷାତକାରରେ ମଧ୍ୟ ଆଜି ଆପଣ କୃତକାର୍ଯ୍ୟ ହେବେ। ନୂତନ ବନ୍ଧୁଙ୍କ ପାଇଁ ମଧ୍ୟ ଆଜି ଆପଣ ଖୁସି ହୋଇଯିବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ମଧ୍ୟ ଆଜି ମଧୁରତା ଆସିଯିବ। ଛାତ୍ରଛାତ୍ରୀମାନେ ସାଙ୍ଗସାଥୀଙ୍କ ସହ ମୌଜ ମଜଲିସରେ ଆଜି ବ୍ୟସ୍ତ ରହିବେ। ସମୟ ଅନୁକୂଳ ହେଲେ ମଧ୍ୟ କାର୍ଯ୍ୟ ପୂରଣରେ ମଧ୍ୟ ଆଜି ବିଳମ୍ବ ହୋଇପାରେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପ୍ରଭୁ ହନୁମାନଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ପରିବାରର ଆବଶ୍ୟକତା ପୂରଣ କରିବା ସକାଶେ ଧାର ଉଦ୍ଧାର କରିବାକୁ ଆଜି ଆପଣଙ୍କୁ ପଡ଼ିପାରେ। ଶିକ୍ଷାର ସଫଳତା ମଧ୍ୟ ଆଜି ଆପଣ ଲାଭ କରିବେ ଏବଂ ପ୍ରଶଂସିତ ମଧ୍ୟ ଆଜି ଆପଣ ହୋଇପାରନ୍ତି। ସାମାଜିକ ସ୍ତରରେ ଦୀର୍ଘ ଦିନରୁ ଚିନ୍ତା କରୁଥିବା କାର୍ଯ୍ୟଟି ଆଜି ଆପଣଙ୍କର ହଠାତ୍ ହୋଇଯିବ। ପୂର୍ବ ଭାଦ୍ରବ ନକ୍ଷତ୍ର ନିଚମନା ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣ ପ୍ରଭାବିତ ହେବେ ଓ ଅସମ୍ମାନିତ ମଧ୍ୟ ହୋଇପାରନ୍ତି। ସମସ୍ତ କାର୍ଯ୍ୟର ସମାଧାନ ହୋଇଯିବ। ବସ୍ତ୍ର ଆଭୂଷଣ ଗ୍ରହଣ ମଧ୍ୟ ଆଜି କରିପାରନ୍ତି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତାରେ ଉନ୍ନତମାନର ଫଳପ୍ରାପ୍ତି ହେବ। ପତି ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ଦୃଢ଼ ହେବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କର ସାହାଯ୍ୟ ସହଯୋଗ ପାଇ ସହଯୋଗୀମାନେ ସହଯୋଗ କରିବା ଫଳରେ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ପାଇବ। ପାରିବାରିକ ସମସ୍ୟାର ସମାଧାନ କରି ଆଜି ଆପଣ ଶାନ୍ତି ପାଇବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ମଧୁରତା ଆସିଯିବ। ଯାତ୍ରାର କାର୍ଯ୍ୟକ୍ରମ ମଧ୍ୟ ଆଜି ଆପଣଙ୍କର ବଦଳିଯିବ। ଧାନ ଦୌଡ଼ ଅଧିକ ହେଲେ ଆଜି ଆପଣଙ୍କୁ ଲାଭପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍ମକ୍ଷେତ୍ରରେ କୂଟନୀତି ବଳରେ କାର୍ଯ୍ୟ ସାଧନ କରିବେ। କଳା ସାହିତ୍ୟ ତଥା ସାମାଜିକତା କ୍ଷେତ୍ରରେ ମଧ୍ୟ ଆଶା ଆପଣଙ୍କର ପୂରଣ ହୋଇଯିବ। ଉତ୍ତର ଭାଦ୍ରବ ସକାଶେ ଈଶ୍ୱରପରାୟଣ ବିରୋଧୀ କକ୍ଷ ଓ ସକ୍ରିୟ ହୋଇପାରନ୍ତି। ପ୍ରତ୍ୟେକ ସ୍ତରରେ ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାର ମଧ୍ୟ ଆଜି ଆପଣ ସମ୍ମୁଖୀନ ହୋଇପାରନ୍ତି। କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ଲାଭ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କର୍ମ ନେଇ ଅର୍ଥ ସମ୍ପର୍କିତ ଯୁକ୍ତିତର୍କ କଲେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ଆଜି ଆପଣ ଉତ୍ସାହ ହେବେ। କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ପାରିବାରିକ ସମସ୍ୟା ମଧ୍ୟ ସମାଧାନ ହୋଇଯିବ ଏବଂ ବନ୍ଧୁଙ୍କର ସମାଗମ ମଧ୍ୟ ହେବ। ମାଲି ମକଦ୍ଦମାରେ ନିଜର ପକ୍ଷ ସପକ୍ଷ ରହିବ। ବ୍ୟବସାୟର ପ୍ରସାର ପ୍ରଚାର କରି ବଢ଼ାଇବାକୁ ମଧ୍ୟ ଆଜି ଆପଣ ମନ ବଳାଇବେ। ଦକ୍ଷତା ଅର୍ଜନ ମଧ୍ୟ କରିବେ। ବିଦ୍ୟା କ୍ଷେତ୍ରରେ ମଧ୍ୟ ପ୍ରଶଂସା ପ୍ରାପ୍ତି ହେବ। ରାଜନୈତିକ କ୍ଷେତ୍ରରେ ପ୍ରସିଦ୍ଧି ସାମାଜିକ ସ୍ଥିତି ମାନସିକ ସମ୍ମାନ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। କୌଣସି ଅଚିହ୍ନା ବ୍ୟକ୍ତି ମଧ୍ୟ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୌଣସି ଲାଲି ରଙ୍ଗର ଗାଈକୁ ପେଟ ପୁରା ଘାସ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ତେବେ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ ବିଷୟରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିଭଳି ଡେଲି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।